ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ ଟେନ୍ ଖବର ଉପରେ। ପଶ୍ଚିମବଙ୍ଗର ଦାର୍ଜିଲିଂରେ ଟ୍ରେନ୍ ଟ୍ରାଜେଡି, କାଞ୍ଚନଜଙ୍ଗା ଏକ୍ସପ୍ରେସ୍କୁ ପିଟିଲା ମାଲବାହୀ ଟ୍ରେନ୍, 15ରୁ ଉର୍ଦ୍ଧ୍ୱ ମୃତ୍ୟୁ, 60 ଗୁରୁତର। ରେଲୱେ ଏନ୍ଡିଆର୍ଏ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି, 19 ଟ୍ରେନ୍ ବାତିଲ। ଦାର୍ଜିଲିଂ ଟ୍ରେନ୍ ଟ୍ରାଜେଡିକୁ ନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। କେନ୍ଦ୍ର ରେଳମନ୍ତ୍ରୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଘଟଣାସ୍ଥଳକୁ ଗସ୍ତ। ମୃତକଙ୍କୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା। ମାନବୀୟ ତ୍ରୁଟି କହିଲା ରେଲୱେ ବୋର୍ଡ। ଆସନ୍ତାକାଲିଠାରୁ ବିଧାନସଭାର 3-ଦିନିଆ ଅଧିବେଶନ, ନିର୍ବାଚିତ ହେବେ ବାଚସ୍କତି, ଶପଥ ନେବେ ନବନିର୍ବାଚିତ ବିଧାୟକ। କାମଚଳା ବାଚସ୍କତି ଦାୟିତ୍ୱରେ ଅଛନ୍ତି ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 4ଟି ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗୃହ, ଅର୍ଥ, ଜଳସମ୍ପଦ ଏବଂ ଯୋଜନା ଓ ସଂଯୋଜନା ବିଭାଗ ଅଧିକାରୀଙ୍କ ସହ କଲେ ବୈଠକ। ଲୋକାଭିମୁଖୀ ବଜେଟ୍ ତିଆରି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ପବିତ୍ର ଇଦ୍ ଉଲ୍ ଜୁହା, ତ୍ୟାଗ ଓ ସମର୍ପଣର ପର୍ବକୁ ପାଳୁଛନ୍ତି ମୁସଲମାନ ଭାଇ ଭଉଣୀ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆଜି ସିଆଇଡିରେ ହାଜର ହେଲେ ବିଏସ୍ ୟେଦୁରପ୍ପା। ନାବାଳିକା ଯୌନ ନିର୍ଯାତନାର ରହିଛି ଅଭିଯୋଗ। ଗତ ଶୁକ୍ରବାର କର୍ଣ୍ଣାଟକ ହାଇକୋର୍ଟ ଲଗାଇଥିଲେ ଗିରଫଦାରୀ ଉପରେ ରୋକ୍। ସ୍କୁଲ ଛୁଟିକୁ ନେଇ ଆସିଲା ସରକାରୀ ନିର୍ଦ୍ଦେଶନାମା। ଖରା ସ୍ଥିତି ଦେଖି ସ୍କୁଲ ଖୋଲିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 20 ଯାଏ ଛୁଟି ଘୋଷଣା କରିପାରିବେ ଜିଲ୍ଲାପାଳ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରଭାରୀ ନିଯୁକ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରିୟାଣା, ଅଶ୍ୱିନୀ ବୈଷ୍ଣବଙ୍କୁ ମହାରାଷ୍ଟ୍ର ଓ ଜି କିଷନ ରେଡ୍ଡିଙ୍କୁ ଜାମ୍ମୁ କାଶ୍ମୀର ଦାୟିତ୍ୱ। ରାଜ୍ୟରେ ଅଂଶୁଘାତରେ ଯାଇଛି 41 ଜଣଙ୍କ ଜୀବନ, ସୂଚନା ଦେଲେ ଏସ୍ଆର୍ସି। ପୂର୍ବରୁ 161 ଅଂଶୁଘାତ ଜନିତ ମୃତ୍ୟୁର ଅଭିଯୋଗ ଆସିଥିଲା। ଆଜି ମିଡିଆ ଟାଇକୁନ୍ ରାମଜୀ ରାଓଙ୍କ ଦଶହା ଦିବସ। ବିନ୍ଦୁସାଗରରେ ରାମଜୀ ରାଓଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଓ ମୁଣ୍ଡନ। ସାମିଲ ହେଲେ ଇଟିଭି ପରିବାରର ସଦସ୍ୟ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ www.etvbharat.com।